ମୁଦ୍ରା ବିଜ୍ଞାନ ଭାଗ 2, ମାତଙ୍ଗୀ ମୁଦ୍ରା। ଏହି ମୁଦ୍ରା କରିବା ଦ୍ୱାରା ଲିଭର, କିଡ଼ନୀ, ଚର୍ମ ରୋଗ ଏବଂ ପାକସ୍ଥଳୀକୁ ସଫା କରିବାରେ ସାହାଯ୍ୟ କରେ। ଆମ ଶରୀରରେ ଯେଉଁ ବିଷାକ୍ତ ପଦାର୍ଥ ଅଛି, ତାକୁ ମାତଙ୍ଗୀ ମୁଦ୍ରା ସଫା କରି ବାହାର କରିଦିଏ। ମାତଙ୍ଗୀ ମୁଦ୍ରା ଆପଣଙ୍କୁ ଏବଂ ଆପଣଙ୍କ ଗର୍ଭରେ ଥିବା ଶିଶୁକୁ ସ୍ୱାଭିମାନୀ, ଆତ୍ମବିଶ୍ୱାସୀ ଏବଂ ବୁଦ୍ଧିମାନ ବନାଏ, ଯାହାଦ୍ୱାରା ଶିଶୁ ବଡ଼ ହେଲେ ଠିକ୍ ମତାମତ ଦେବା ପାଇଁ ସକ୍ଷମ ହୁଏ। ମଧୁମେହ, ଲିଭର, କିଡ଼ନୀ, ମୂତ୍ରାଶୟ ରୋଗ ପାଇଁ ଏହି ମୁଦ୍ରା ବହୁତ ଉପକାରୀ। ଏହି ମୁଦ୍ରା କରିବା ଦ୍ୱାରା ଶରୀରର ପ୍ରତ୍ୟେକ ଅଙ୍ଗ ଠିକ୍ ରୁହେ। ଆଜିକାଲି ପିଲା ଜନ୍ମ ହେବା ମାତ୍ରେ ଜଣ୍ଡିସ୍ ଭଳି ବେମାରୀ ହେଉଛି। ଏହି ମୁଦ୍ରା କରିବା ଦ୍ୱାରା ଆଗକୁ କେବେ ପିଲାଙ୍କୁ ଜଣ୍ଡିସ୍ ହେବ ନାହିଁ। ଏହି ମୁଦ୍ରା ଗର୍ଭବତୀ ମହିଳା ଯେବେ ବି ସମୟ ମିଳିବ, 3 ମିନିଟ୍ କିମ୍ବା ତିନିଥର ଦିନରେ କରିବେ। ଏହି ମୁଦ୍ରା କରିବା ପୂର୍ବରୁ ପେଟରେ ଖାଦ୍ୟ ବେଶୀ ନଥିବ କିମ୍ବା କମ୍ ନଥିବ। ଏହାକୁ ଖାଇବା ପୂର୍ବରୁ କଲେ ଖାଦ୍ୟ ହଜମ ଭଲ ଭାବରେ ହେବ। ସାଧାରଣ ଲୋକମାନେ ଏହାକୁ ଦିନକୁ 10ରୁ 15 ମିନିଟ୍ କରିପାରିବେ। ଏହି ମୁଦ୍ରା ଦୁଇ ପ୍ରକାରରେ କରାଯାଇପାରିବ। ପ୍ରଥମେ ନାଭି ପାଖରେ, ଦ୍ୱିତୀୟରେ ହୃଦୟ ପାଖରେ। ପୃଥିବୀ ମୁଦ୍ରା। ଏହି ମୁଦ୍ରା ଆମକୁ ଅତି ଭାବୁକ ହେବାକୁ ରକ୍ଷା କରେ। ଏହା ଆମକୁ ପ୍ରାକ୍ଟିକାଲ ବନାଏ। ପେଟ ଜଳାପୋଡ଼ା, ହାଇପର ଏସିଡ଼ିଟି, ଓଭର ରିଆକ୍ଟ ସମସ୍ୟାର ସମାଧାନ ଏହି ମୁଦ୍ରା ଦ୍ୱାରା ହୁଏ। ପ୍ରାୟତଃ ଗର୍ଭାବସ୍ଥାରେ ଏସିଡ଼ିଟି ଏବଂ ଅଲସର ହୁଏ। ଏହି ସମୟରେ ଏହି ମୁଦ୍ରା କରିବା ଦ୍ୱାରା ବହୁତ ଲାଭଦାୟକ ହୋଇଥାଏ। ଶଙ୍ଖ ମୁଦ୍ରା। ଥାଇରଏଡ଼ର ପ୍ରୋବ୍ଲେମ୍ ଥିଲେ ଶଙ୍ଖ ମୁଦ୍ରା କରିପାରିବା। ଶଙ୍ଖ ମୁଦ୍ରା କରିବା ସମୟରେ ଓଁ ଉଚ୍ଚାରଣ କରି କଲେ ନେଗେଟିଭିଟି ଥାଇରଏଡ଼ ଦୂର ହେବା ସହିତ ନିଜର ଭୋକାଲ କର୍ଡ଼ ଭଲ ହେବ, ଯାହାଦ୍ୱାରା ସ୍ୱର ମଧୁର ହେବା ସହିତ ଥଣ୍ଡାରୁ ଉପଶମ ମିଳିବ। ଏହି ମୁଦ୍ରା ବହୁତ ଉପକାରୀ ଅଟେ। ଏହି ମୁଦ୍ରା ରକ୍ତ ସଫା କରେ, ରକ୍ତ ସଞ୍ଚାଳନ ବି ଠିକ୍ କରେ। ଦିନରେ 10 ମିନିଟ୍ କରିଲେ ଭଲ। ଗର୍ଭାବସ୍ଥାରେ ଯେତେବେଳେ ଉଚ୍ଚ ରକ୍ତଚାପ ହୁଏ, ସେହି ସମୟରେ ଏହି ମୁଦ୍ରା କରିବା ଦ୍ୱାରା ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। ଜ୍ଞାନ ମୁଦ୍ରା। ଜ୍ଞାନ ମୁଦ୍ରା ଦିନ ଭିତରେ 10 ମିନିଟ୍ କରାଯିବ। ପ୍ରାଣ ମୁଦ୍ରା, ଜ୍ଞାନ ମୁଦ୍ରା ଓ ପୃଥିବୀ ମୁଦ୍ରା ଯେତେବେଳେ ଆମେ ଚାଲିବା ଓ ବୁଲିବା, ସେହି ସମୟରେ ବି କରିପାରିବା। ପ୍ରାଣ ମୁଦ୍ରା। ପ୍ରାଣ ମୁଦ୍ରା ଲାଇଫ୍ ଫୋର୍ସକୁ ପ୍ରତିନିଧିତ୍ୱ କରେ। ଆମର ଇମ୍ୟୁନିଟି ଶକ୍ତିକୁ ମଜବୁତ କରିଥାଏ। ଶରୀରର ଶକ୍ତିକୁ ଜାଗୃତ କରିଥାଏ। ଶରୀରକୁ ସକ୍ରିୟ କରି ଶକ୍ତି ସଞ୍ଚାର କରାଇଥାଏ। ପୋଷ୍ଟ କୋଭିଡ଼କୁ ଦୂର କରି ଶରୀରରେ ଇମ୍ୟୁନିଟି ଶକ୍ତି ବଢ଼ାଏ। ଭୁଲିବା, ଶୁଣିବା ଶକ୍ତି ଓ ଲୋ ଇମ୍ୟୁନିଟିକୁ ବଢ଼ାଇଥାଏ। ଏହି ମୁଦ୍ରା କରିବା ସମୟରେ ଗଭୀର ନିଶ୍ୱାସ ନିଅନ୍ତୁ ଏବଂ ଆପଣଙ୍କ ଧ୍ୟାନ ଶୁଦ୍ଧ ପ୍ରାଣଶକ୍ତି ଉପରେ କେନ୍ଦ୍ରିତ କରନ୍ତୁ, ଯିଏ ଆପଣଙ୍କ ଶରୀରରେ ନିଶ୍ୱାସ ସହିତ ପ୍ରବାହିତ ହେଉଛି ଏବଂ କଳ୍ପନା କରନ୍ତୁ, ଆପଣଙ୍କ ଶରୀରର ପ୍ରତ୍ୟେକ କୋଶିକା ଓ ସେଲରେ ନୂଆ ଶକ୍ତି ମିଳୁଛି। ମୋତେ ଆଉ ମୋର ଶିଶୁକୁ ବ୍ରହ୍ମାଣ୍ଡରୁ ନୂଆ ଶକ୍ତି ପ୍ରାପ୍ତ ହେଉଛି। ଏହାକୁ ଦୁଇ ହାତରେ କରି ଦୁଇ କାନ୍ଧକୁ ହାଲକା ରଖିବା। ଏହି ମୁଦ୍ରା ଆମର ଲଙ୍ଗସକୁ ମଜବୁତ କରିବା ପାଇଁ ସାହାଯ୍ୟ କରେ। ହାର୍ଟକୁ ଆକ୍ଟିଭ୍ କରିବା ସହିତ ଭିଟାମିନର କମିକୁ ଦୂର କରିଥାଏ ଏବଂ ଲମ୍ବା ସମୟ ପର୍ଯ୍ୟନ୍ତ କାମ କରିବାର ଥକାନକୁ ଦୂର କରିଥାଏ। ଗର୍ଭାବସ୍ଥାରେ ଶରୀରରେ ଏଡ଼ିମା ଭଲ କରିଦିଏ। ଶରୀରରେ ପାଣି ଜମି ଫୁଲିବାକୁ ଏଡ଼ିମା କହନ୍ତି। ଭେରିକୋଜ୍ ନର୍ଭସ୍ ମୁଖ୍ୟତଃ ହାତ, ପାଦ, କହୁଣୀରେ ଦେଖାଯାଏ। ଏହି ସମୟରେ ଅଧିକ ଫୁଲି ଯାଇଥିବା ଏବଂ ଯୋଡ଼ି ହୋଇଯିବା ନୀଳ ରଙ୍ଗ, ବାଇଗଣୀ ରଙ୍ଗର ଶିରା ଯେଉଁ ଶରୀରରେ ଦେଖାଯାଏ, ଏହି ମୁଦ୍ରା କରିବା ଦ୍ୱାରା ଏହିସବୁ ରୋଗରୁ ଉପଶମ ମିଳିବା ସହିତ ବ୍ଲଡ଼ ସାର୍କୁଲେସନ୍ କରିବା ପାଇଁ ସାହାଯ୍ୟ କରେ। ଗୋଡ଼ର ମାଂସପେଶୀ, ଆଣ୍ଠୁ ପାଖ, ପାଦ ତଳ ଯନ୍ତ୍ରଣାରୁ ଉପଶମ ମିଳେ। ହାତ ଓ କଲାଇରେ ଉତ୍ପନ୍ନ ହେଉଥିବା ଦରଜ, ଗୋଡ଼ ଦରଜ ମଧ୍ୟ ଭଲ ହୁଏ। ଏହି ମୁଦ୍ରା କଲେ ଆନନ୍ଦ, ଖୁସି, ଉତ୍ସାହ ଏବଂ ଆତ୍ମବିଶ୍ୱାସ ବଢ଼ିଥାଏ। ବରୁଣ ମୁଦ୍ରା। ଏହି ମୁଦ୍ରା ଆମର ଜଳତତ୍ତ୍ୱକୁ ବଢ଼ାଏ। ଗର୍ଭାବସ୍ଥାରେ ଶରୀରରେ ଥିବା ଜଳ ଅଂଶ କମିଯିବା ଭଳି ଯେଉଁ ସମସ୍ୟା ଦେଖାଯାଏ, ତାହା ଏହି ମୁଦ୍ରା ଦ୍ୱାରା ଦୂର ହୋଇଥାଏ। ଏହି ମୁଦ୍ରା ଦିନମାନରେ 3 ଥର କରିବା ସମୟରେ 10ରୁ 12 ଥର 20 ମିନିଟ୍ ପର୍ଯ୍ୟନ୍ତ କରିବାକୁ ପଡ଼େ। ଗର୍ଭାବସ୍ଥାରେ ବାନ୍ତି ହୋଇ ଡିହାଇଡ୍ରେସନ୍ ହେବା ସମସ୍ୟାରୁ ମୁକ୍ତି ମିଳେ। ଏହି ମୁଦ୍ରା ପ୍ରତିଦିନ କରିବା ଦ୍ୱାରା ଶରୀରରୁ ରକ୍ତ ସଫା ଓ ଶରୀରରେ ବ୍ଲଡ଼ ସାର୍କୁଲେସନରେ ସୁଧାର ହୁଏ। ଗର୍ଭରେ ବଢ଼ୁଥିବା ଶିଶୁର ପୋଷକ ତତ୍ତ୍ୱ ମଧ୍ୟ ଭଲ ହୁଏ। ବରୁଣ ମୁଦ୍ରା କରିବା ଦ୍ୱାରା ଚର୍ମ ରୋଗ ଦୂର ହେବା ସହ ସ୍କିନ୍କୁ ମଧ୍ୟ ସୁନ୍ଦର କରେ। ଗର୍ଭାବସ୍ଥାରେ ତ୍ୱଚାରେ ଯେଉଁ ଭାଙ୍ଗ କିମ୍ବା ଦାଗ ଆସେ, ସେସବୁ ସମସ୍ୟାରୁ ଦୂର କରେ। ଖଟା ଦେକୁଡ଼ି, କନଷ୍ଟିପେସନ୍ ଓ ୟୁଟିଆଇରେ ସାହାଯ୍ୟ କରେ। ଧ୍ୟାନ ରଖିବା, ଯେଉଁମାନଙ୍କ ଶରୀରରୁ ଅତ୍ୟଧିକ ଝାଳ ବୋହୁଥିବ, ସେମାନେ ଏହି ଅଭ୍ୟାସ କରିବେ ନାହିଁ। ଅପାନ ମୁଦ୍ରା। ଅପାନ ମୁଦ୍ରା ଗର୍ଭବତୀ ମହିଳାମାନେ ଡେଲିଭରିର ପୂର୍ବ ଗୋଟେ ମାସରୁ କରିବା ଭଲ। ତା ଆଗରୁ କଲେ ଅବର୍ସନ୍ ହୋଇଯିବାର ଭୟ ଅଛି। ଅପାନ ବାୟୁ ତଳକୁ ପ୍ରେସର କରେ, ସେଥିଯୋଗୁଁ ମାସକ ପୂର୍ବରୁ କରିବା ଉଚିତ। ଏହି ମୁଦ୍ରା ଗର୍ଭାବସ୍ଥାରେ ଶିଶୁକୁ ସହଜରେ ଜନ୍ମ ହେବା ପାଇଁ ସାହାଯ୍ୟ କରେ। ଏହି ମୁଦ୍ରା କରିବା ପୂର୍ବରୁ ଡକ୍ଟରଙ୍କ ପରାମର୍ଶ ନେଇପାରିବେ। ଏହି ମୁଦ୍ରା ସକାଳୁ 10 ମିନିଟ୍, ସନ୍ଧ୍ୟାରେ 10 ମିନିଟ୍ ଏବଂ ଅନ୍ୟ ସମୟରେ 15 15 ମିନିଟ୍ କରିପାରିବେ। ଯେତେବେଳେ ଡକ୍ଟର ନର୍ମାଲ ଡେଲିଭରି ହେବାର କହିବେ, ଏହି ମୁଦ୍ରା ବଢ଼ାଇ ପାରିବେ। ଗର୍ଭବତୀ ମହିଳାଙ୍କୁ ଛାଡ଼ି ଅନ୍ୟମାନେ ସବୁବେଳେ କରିପାରିବେ। ଭୁଲରେ ବି ଗର୍ଭାବସ୍ଥାରେ ମାସକ ପୂର୍ବରୁ ନ କରି ଅନ୍ୟ ସମୟରେ କରିବେ ନାହିଁ। ଗର୍ଭାବସ୍ଥାରେ ଥିବା ଶିଶୁ ଓ ମା'ଙ୍କୁ ଲାଭଦାୟକ ଫଳ ମିଳିଥାଏ।